ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ରଜ ସଂକ୍ରାନ୍ତି। ମୁଁ ଭାବିଛି କାମଧନ୍ଦା ସାରିଦେଇ କୁଆଡ଼େ ଟିକେ ବୁଲିବା ପାଇଁ ଯିବି। ସେଥିପାଇଁ ଦେଖନ୍ତୁ, ମୁଁ ନେଇ ଆସିଛି ଆଳୁ, ସାଙ୍ଗରେ ଝୁଡ଼ଙ୍ଗ ଆଉ କାଙ୍କଣ। ମୁଁ ଏମିତି ଆଳୁକୁ ପ୍ରଥମେ ଚୋପା ଛଡ଼େଇ ଦେଉଛି। ଦେଖନ୍ତୁ, ଏମିତି ଭଲ ଭାବରେ ଚୋପା ଛଡ଼େଇ ଦେଉଛି। ଚୋପା ରହିଲେ ଆଳୁରେ ଟିକେ ସ୍ୱାଦ ଲାଗିବନି। ଚୋପା ଛଡ଼େଇ ଦେଲେ ତାପରେ ଏମିତି ଆଳୁକୁ ସରୁ ସରୁ କରି କାଟି ଦେଉଛି। ଭଲ ଭାବେ ସରୁ ସରୁ କରି କାଟି ଦେଉଛି, କାହିଁକି ନା ଜଲ୍ଦି ତାହା ସିଝିଯିବ। ମୁଁ ଜଲ୍ଦି କାମ ସାରିଲେ ବୁଲିବା ପାଇଁ ଯିବି। ଆଉ ଗୋଟିଏ ଆଳୁ ଆଣିଲାରେ ତା ପଚା ବାହାରିଲା, ତାକୁ ଫିଙ୍ଗିଦେଲି। ତାପରେ ଆଉ ଗୋଟିଏ ଆଳୁଟେ କାଟୁଛି। ଦେଖନ୍ତୁ, ଏମିତି ଆଳୁକୁ କାଟିଦେଲି। ତାପରେ ଆଣିଲି କାଙ୍କଡ଼। କାଙ୍କଡ଼କୁ ମଧ୍ୟ ଏମିତି ସରୁ ସରୁ କରି କାଟିଦେବି। ଦେଖନ୍ତୁ, ଏମିତି କାଙ୍କଡ଼କୁ ଭଲ ଭାବେ ସରୁ ସରୁ କରି କାଟିଦେଲି। ପାଖରେ ଥିଲା ଝୁଡ଼ଙ୍ଗ, ତାକୁ ମଧ୍ୟ କାଟିଦେଲି। ଭାବୁଥିବେ ଏତେ ମୁଁ କଣ ପାଇଁ କାଟିଛି। ଆମର ବଡ଼ ପରିବାର, ସେଥିପାଇଁ ମୁଁ ବହୁତ ସାରା ଭଜା ଭାଜିଛି। ତାପରେ ଆଜି ରଜ, ଥରେ ରୋଷେଇ ହବ, ସେଥିପାଇଁ ବହୁତ ସାରା ଭଜା ଭାଜିଦେବି। ଏମିତି ଆମର ଚୁଲି ଜଳୁଥିଲା। ତାପରେ ମୁଁ କଣ କଲି, ଆମର ଏମିତି ହେନ୍ତାଳ ପତ୍ର ଜାଳିକି ଚୁଲି ଜଳଉଛୁ। ତାପରେ ଏମିତି କଢେଇ ବସେଇ ଦେଇଛି, ସେଥିରେ ତେଲ ଦେଇଛି, ଲଙ୍କା ପକେଇଛି ଆଉ ଫୁଟଣ ପକଉଛି। ଆଜି ପିଆଜ ରସୁଣ ଖିଆ ହବନି ମାସନ୍ତ, ସେଥିପାଇଁ ଖାଲି ଲଙ୍କା ଫୁଟଣ ପକା ହେଇଛି। ଦେଖନ୍ତୁ, ତାପରେ ମୁଁ ଆଳୁକୁ ଆଉ ଝୁଡଙ୍ଗକୁ ଆଉ କାଙ୍କଡକୁ କାଟିକି ରଖିଥିଲି, ତାକୁ ଏମିତି ପକେଇଦେଲି କଢେଇରେ। ତାପରେ ସେଥିରେ ହଳଦୀ ଆଡ୍ କଲି, ତାପରେ ଲୁଣ ଆଡ୍ କଲି। ଏମିତି ଭଲ ଭାବେ ମିକ୍ସ କରିକି ତାକୁ ସିଝିବା ପାଇଁ ଘୋଡେଇ ଦେଲି। ତା ଭିତରେ ରୁଟି ଅଟା ଦିଟା ଦଳିଦେବି, କାହିଁକି ନା ରୁଟି କରିବି। ଆଜି ମାସନ୍ତ ଅଛି, ପଖାଳ ଖିଆ ହବନି, ସେଥିପାଇଁ ରୁଟି କରିବି। ଦେଖନ୍ତୁ, ଅଟାକୁ ଏମିତି ଭଲ ଭାବେ ଦଳିଦେଲି। ଆପଣ ଭାବୁଥିବେ ୟାଙ୍କର କଣ ପାଇଁ ମାସନ୍ତରେ ରୁଟି କରୁଛନ୍ତି। ଆମ ଘରେ ପିଠାପଣା ସବୁ ହେଇଛି, କିନ୍ତୁ ଛୋଟ ଛୁଆ ଅଛନ୍ତି ଘରେ, ଖାଇଲେ ପେଟ ଗ୍ୟାସ୍ ହବ। ମୁଁ ସେସବୁ ବିଷୟରେ ବହୁତ ଜଗେ, ସେଥିପାଇଁ ଏମିତି ମୁଁ ରୁଟି କରିଦଉଛି, ଭଜା କରିଦଉଛି। ମତେ ଯେତେ କଷ୍ଟ ହେଲେ ବି ମୁଁ କରିକି ଦିଏ। ଦେଖନ୍ତୁ, ଏମିତି ଭଜାଟା ସିଝିଗଲାଣି। ଆଉ ଟିକେ ଜରିଗଲେ ମୁଁ ଭଜାଟା କାଢିଦେବି, ତାପରେ ରୁଟି କରିବି। ଏମିତି ତ ଭଜା ଭାଜୁ ଭାଜୁ ମୁଁ ମନେ ମନେ ଭାବୁଛି କୁଆଡେ ବୁଲିବା ପାଇଁ ଯିବି। ମୁଁ ତ ନିଶ୍ଚିନ୍ତ ବୁଲିବାକୁ ଯିବି। ଆପଣ ଟିକେ ଭିଡିଓକୁ ଦେଖନ୍ତୁ, ମୁଁ କୁଆଡେ ଆଜି ବୁଲିବା ପାଇଁ ଯାଉଛି। ଭଜା ରେଡି ହେଇଗଲା। ତାପରେ ରୁଟି ଭାଜିବା, ରୁଟି କରିବା। ଦେଖନ୍ତୁ, ଏମିତି ମୁଁ ଅଟା ଗୁରାକ ସବୁ ଗୋଳା କରିଦେଇଛି। ଅଟାରେ ଟିକେ ଶୁଖିଲା, ଗୋଳାରେ ଟିକେ ଶୁଖିଲା ଅଟା ନଦେଲେ ତା ଲାଗିଯିବ ପଟାରେ। ସେଥିପାଇଁ ଏମିତି ଶୁଖିଲା ଅଟା ଦେଇକି ତାକୁ ଏମିତି ବେଲୁଛି। ଦେଖନ୍ତୁ, ଏମିତି ଭଲ ଭାବେ ବେଲି ଦଉଛି। ମୁଁ ତ ଜମା ବି ରୁଟି ଶିଖିନଥିଲି। ମୁଁ କାହିଁକି ନା ମୁଁ ହଷ୍ଟେଲରେ ରହିକି ପଢୁଥିଲି, ମତେ ରୁଟି ଜମା ବି କରି ଆସେନି। ଆଉ ଯୋଉ କାମ ଅଳ୍ପ ଅଳ୍ପ କରି ଆସେ, କିନ୍ତୁ ରୁଟି ଜମା କରି ଆସେନି। ମୋ ଶାଶୁ ମତେ ମୋ ହାତ ଧରେଇକି ଏମିତି ଶିଖେଇଛନ୍ତି। ସମସ୍ତଙ୍କ ଭାଗ୍ୟରେ ସେମିତିକା ଶାଶୁ ମିଳନ୍ତୁ। ଦେଖନ୍ତୁ, ମୁଁ ରୁଟି ବେଲି ସାରିଲା ପରେ ଏମିତି ଝାଡ଼ି ଦେଲି, କାହିଁକି ନା ସେଥିରେ ଶୁଖିଲା ଅଟା ଲାଗିଥିବ, ନହେଲେ ତାୱାରେ ଲାଗିକି ତାହା ପୋଡିଯିବ। ରୁଟି କରିସାରିଲା ପରେ ମୁଁ ପୁଣି ରେଡି ହେବି। ଆଜି ମାସନ୍ତ ଅଛି, ଭୋଳା ବାବାଙ୍କୁ ଟିକେ ଦର୍ଶନ ନ କଲେ ମତେ କୁଆଡେ ଯିବା ପାଇଁ ବି ଭଲ ଲାଗିବନି। ଦେଖନ୍ତୁ, ରୁଟି ଏପଟରେ ଫୁଲିଗଲାଣି। ତାପରେ ମୋ ଝିଅର ବି, ଝିଅକୁ ଗାଧେଇ ଦେବି, ତାକୁ ପେଣ୍ଟିଂ କରିବି, ବହୁତ କାମ ଅଛି। ରୁଟି ମୋର ରେଡି ହେଇଗଲା, ଦେଖନ୍ତୁ। ତାପରେ ମୁଁ ବାହାରିଲି। ସବୁ କାମ ସରିଲା, ମୁଁ ଯାଉଛି ବାଡିରେ ଫୁଲ ଆଣିବି, ଭୋଳା ବାବାଙ୍କ ପାଖକୁ ଯିବି। ଦେଖନ୍ତୁ, ଆମ ବାଡିରେ କେତେ ସୁନ୍ଦର ଫୁଲ ଫୁଟିଛି, କନିଆରୀ ଫୁଲ। ଖାଲି କନିଆରୀ ଫୁଲ ନୁହଁ, ଆହୁରି ବହୁତ ଫୁଲ ଫୁଟିଛି। ମୁଁ କନିଆରୀ ଫୁଲ ବହୁତ ସାରା ତୋଳିଦେବି। ତାପରେ ଦେଖିଲି ଭୋଳା ବାବାଙ୍କର ପ୍ରିୟ ଅରଖ ଫୁଲ। ମୁଁ ଯାଇକି ଅରଖ ଫୁଲକୁ ତୋଳିଦେଲି। ତାପରେ ଦେଖିଲି ବହୁତ ସାରା ଚନ୍ଦନ ମନ୍ଦାର ଫୁଟିଛି। ଚନ୍ଦନ ମନ୍ଦାର ବି ତୋଳି ଆଣିଲି। ମୋର ବହୁତ ଫୁଲ ହେଇଗଲା। ମୁଁ ଭାବୁଛି କି ବାବାଙ୍କ ପାଇଁ ଗୋଟେ ମାଳ କରି ନେଇକି ଯିବି। ଦେଖନ୍ତୁ, କୋଉଥିରେ ମାଳ କରିବି? ଆଉ ଅରଖ ଫୁଲ ରଖିଦେବି, ବାବାଙ୍କ ମସ୍ତକରେ ସେ ବହୁତ ଶୋଭା ପାଇବ। ମୁଁ ମାଳ କରିବି ମନ୍ଦାର ଆଉ କନିଆରୀରେ, ବହୁତ ସୁନ୍ଦର ମାଳ ହେଇଯିବ। ବାବା ତ ବହୁତ ସୁନ୍ଦର, ତାଙ୍କୁ ଆମେ କଣ ଦେଇ ସୁନ୍ଦର କରିବା? ତଥାପି ଠାକୁରଙ୍କୁ ଆମେ ବିଶ୍ୱାସ କରିବା, ଠାକୁରଙ୍କ ପାଇଁ ମାଳ ନବା, ଭୋଗ ନବା, ଯିବା, ଦର୍ଶନ କରିକି ଆସିବା। ଆଜି ମାସନ୍ତ ଅଛି। ସରି, ମୁଁ ମାସନ୍ତ କହିଦେଲି। ମୋ ମଳାଶୁରଙ୍କ ନାଁ ପଡିବ ବୋଲି ମୁଁ ସବୁବେଳେ କୁହେ, ସେଥିପାଇଁ ପାଟିରେ ପଶିଗଲା। ଆଜି ଅଛି ସଂକ୍ରାନ୍ତି। ଦେଖନ୍ତୁ, ଏମିତି କନିଆରୀ ଫୁଲ ଆଉ ମନ୍ଦାର ଫୁଲରେ ମୁଁ ପୁରା ମାଳ ଗୁନ୍ଥି ଦେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମାଳ। ଆପଣ ମାନେ ବି ଏମିତି ଗୁନ୍ଥନ୍ତୁ, ବହୁତ ସାରା ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଏମିତି। ତାପରେ କଣ କରିବି? ମାଳରେ ଗୋଟିଏ ଗଣ୍ଠି ଦେଇଦେବି, କାହିଁକି ନା ନହେଲେ ଫୁଲ ଯଦି ବାହାରି ଯିବ, ମୋ ମାଳ ନଷ୍ଟ ହେଇଯିବ। ଏମିତି ଗୋଟେ ଗଣ୍ଠି ଦେଇଦେଲି। ମୋର ଯେତେ କାମ ଥାଉ ନା କାହିଁକି, ମୁଁ ଟିକେ ଠାକୁରଙ୍କ ପାଇଁ ସମୟ ଦିଏ। ମତେ ଠାକୁରଙ୍କ ପୂଜାରେ ବହୁତ ବିଶ୍ୱାସ ଥାଏ। ମତେ ଭଲ ଲାଗେ ଠାକୁରଙ୍କୁ ପୂଜା କଲେ, ମନ ଶାନ୍ତି ଲାଗେ। ଦେଖନ୍ତୁ, ଅରଖ ଫୁଲ ମୁଁ ଖୋଜିକି ନେଇ ଆସିଛି ବାଡ଼ିରୁ, ବାବାଙ୍କ ପାଇଁ ନେବି। ଅରଖ ଫୁଲ ସଜାଡ଼ିଲି, ତାପରେ ମାଳ ସଜାଡ଼ିଲି। ସେଥିରେ କ୍ଷୀର ନେବି, ଆମ୍ବ ନେବି, କାକୁଡ଼ି ନେବି। ମନ୍ଦିରକୁ ଗଲାବେଳେ ବାଟରେ ମାର୍କେଟ ପଡ଼ିବ, ସେଠୁ କଦଳୀ ଆଉ ନଡ଼ିଆ କିଣିବି। ତା ସହିତ ଗୁଆ ଘିଅ ଦୀପ ନେଲି ଆଉ ଧୂପ ନେଲି। ଦେଖନ୍ତୁ, ତାପରେ ବାହାରିଲି ବାବାଙ୍କ ମନ୍ଦିରକୁ। ଆଜି ମୁଁ ଚାଲି ଚାଲି ଯିବି। ଯାଇ ପହଞ୍ଚିଗଲି ମୁଁ ବାବାଙ୍କ ମନ୍ଦିରରେ। ବାବା କେତେ ସୁନ୍ଦର ଦେଖାଯାଉଛନ୍ତି! ସେଥିରେ ପୁଣି ନବଗ୍ରହ ଠାକୁର ଅଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ବାବାଙ୍କୁ ପ୍ରଣାମ କଲି, ମନ କଥା ଜଣେଇଲି। ବହୁତ ସାରା ଭୋଗ ଥୁଆ ହେଇଛି। ଆଉ ଆସିଲି ଘରକୁ। ତାପରେ ସବୁ କାମ ସରିଲା ପରେ ମୁଁ ଏବେ ମୋ ସ୍ୱାମୀଙ୍କ ସହ ବାହାରିଲି ଟିକେ ବୁଲି ଯିବା ପାଇଁ। କୁଆଡେ ବୁଲିଯିବି? ଆପଣମାନେ ଟିକେ ଧୈର୍ଯ୍ୟରେ ଦେଖନ୍ତୁ, ମୁଁ କୁଆଡେ ଯିବି ଆପଣ ନିଶ୍ଚିନ୍ତ ଜାଣିପାରିବେ। ଏମିତି ମୋ ସ୍ୱାମୀଙ୍କ ସହିତ ମୁଁ ବାହାରିଲି ବାଇକରେ ବୁଲିବା ପାଇଁ। ଏଇଟା ହଉଛି ଆମର ଗାଁ ରାସ୍ତା। ଆମେ ଆସି ପହଞ୍ଚିଗଲୁ ଆମ ଗାଁ ଛକରେ। ଦେଖନ୍ତୁ, ଏଠି ହନୁମାନଙ୍କ ମନ୍ଦିର ଅଛି ଆଉ ଶିବ ମନ୍ଦିର ଅଛି। ତାପରେ ଆମେ ଯିବୁ ଏଠି ଦେବେନ୍ଦ୍ର ନାରାୟଣପୁର ରୋଡରେ। ଦିପଟରେ ଗଛ, ମଝିରେ ପକ୍କା ରାସ୍ତା, ସୁନ୍ଦର ରାସ୍ତା। ଦିନେ ଏ ରାସ୍ତା ମହରମ ରାସ୍ତା ଥିଲା, ଯୋଉ ରାସ୍ତାରେ ଆମେ ଚାଲି ଚାଲି ପାଠ ପଢିବା ପାଇଁ ଯାଉଥିଲୁ। ତାପରେ ଯାଇ ପହଞ୍ଚିଲୁ ଗୋଟେ ଦୋକାନ ପାଖରେ। ମୋ ସ୍ୱାମୀ କହିଲେ, ଟିକେ ତେଲ ପକେଇଦବା, କାହିଁକି ନା ତେଲ ନ ପକେଇଲେ ଆମେ ଯୋଉଠିକି ବୁଲିବା ପାଇଁ ଯାଉଛୁ ସେଇଟା ଜଙ୍ଗଲ ରୋଡ ଦେଇ ଯିବୁ, ସେଠି ବଜାର ଘାଟ କିଛି ନାହିଁ, ଦୋକାନ ବି ନାହିଁ, ନହେଲେ ହଇରାଣ ହବୁ। ସେଥିପାଇଁ ତେଲ ପକେଇଦେଲୁ। ଦେଖନ୍ତୁ, ଏଇଟା ହାଟ ପଡିଆ ଛକ, ସେଠି ହନୁମାନଙ୍କ ମନ୍ଦିରଟେ ଅଛି। ତାପରେ ଏମିତି ଚାଲିଲୁ ଆମେ। ଏଇ ଗାଁ ନାଁ ହେଲା କୃଷ୍ଣପ୍ରିୟାପୁର। ଆମେ ଏମିତି ଯିବୁ। ଦେଖନ୍ତୁ, ମିରରରେ ମୋ ସ୍ୱାମୀ କେତେ ସୁନ୍ଦର ଦେଖାଯାଉଛନ୍ତି। ମୁଁ ତାଙ୍କ ପଛରେ ବସି ଦେଖୁଛି। ଏମିତି ଦେଖନ୍ତୁ, ସାଇଡରେ ସବୁ ବାଉଲା ଗଛ ଅଛି, ଏପଟରେ ପୋଖରୀ। ଏ ପୋଖରୀରେ ସବୁ ଲୋକ ମାଛ ଚାଷ କରିଛନ୍ତି। ସେମାନେ ତାଙ୍କ ନିଜ ନିଜ ଜାଗାରେ ପୋଖରୀ ଖୋଳିଛନ୍ତି, ମାଛ ଚାଷରୁ ଇନକମ କରୁଛନ୍ତି। ଏଇ ଯୋଉ ରାସ୍ତା ଯାଇଛି, ଏଇଟା ଗୋପାଳପୁର ରୋଡ। ଏଇପଟରେ ଆମେ ଆସିଲୁ ଜଙ୍ଗଲ ରୋଡରେ। ସାଇଡରେ ସବୁ ବନି ଗଛ, ସାଇଡରେ ବାଉଲା ଗଛ, ଗରାଣୀ ଗଛ ସବୁ ଅଛି। ଦେଖନ୍ତୁ, ଏସବୁ ହେନ୍ତାଳ ଗଛ। ଆପଣ ତ ଏଇ ଗଛ ନା କେବେ ଶୁଣି ନଥିବେ। ଆମ ଗାଁ ଆଡେ ଥରେ ଆସନ୍ତୁ, ବୁଲିକି ଯିବେ, ଦେଖିକି ଯିବେ କେତେ ସୁନ୍ଦର ଜାଗା, କେମିତି ସୁନ୍ଦର ପରିବେଶ, ହେନ୍ତାଳ ବଣ କଣ, କାହିଁକି ଏଗୁଡା କେମିତି ହଉଛି, ସେଥିରେ କିଏ ପାଣି ଦଉଛି ନା ମନକୁ ହଉଛି। ଆପଣ ଆସନ୍ତୁ, ଥରେ ବୁଲିକି ଦେଖିକି ଯିବେ। ଦେଖନ୍ତୁ, ଏମିତି ହେନ୍ତାଳ ବଣ। ତାପରେ ଏପଟେ ଦେଖନ୍ତୁ ଚାଷ ଜମି, ଏଠି ପୋଖରୀ। କାହିଁକି ନା ଚାଷ ଜମିରେ ଯଦି ବର୍ଷା ନ ହୁଏ, ତାହେଲେ ଲୋକ ହଇରାଣ ହେବେ। ସେଥିପାଇଁ ସବୁ ବଡ ବଡ ପୋଖରୀ ଖୋଳି ଦେଇଛନ୍ତି ସାଇଡରେ। ଆମେ ବାଟରେ ଗଲାବେଳେ ଏଇଠି ଗୋଟେ ମାଙ୍କ ମନ୍ଦିର ପଡିବ, ସେଠି ଟିକେ ପ୍ରଣାମ କଲୁ। ତାପରେ ଆମେ ଯାଉଛୁ। ଏଇ ଯୋଉ ଗୋଲାପୀ କଲର ଶାଗ ଦେଖାଯାଉଛି, ଛୋଟ ଛୋଟ ଗଛ, ସେ ଶାଗକୁ ଯେ ଚିଙ୍ଗୁଡି ସହିତ ଖାଇଥିବ, ତାର ମଜା ସେ ହିଁ ଜାଣିଥିବ। ଆପଣ ମାନେ ଯଦି ଖାଇବେ, ମତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ନିଶ୍ଚିନ୍ତ ପଠେଇବି ଆପଣମାନଙ୍କ ପାଇଁ। ଏଠି ଆସିଗଲା ଫରେଷ୍ଟର ବିଟ୍। ଆପଣମାନେ ତ ଲୋକେସନରୁ ଜାଣିପାରୁଥିବେ ଆମେ କୁଆଡେ ଯାଉଛୁ ବୁଲିବା ପାଇଁ। ତଥାପି ମୁଁ ପହଞ୍ଚିଲେ ଆପଣମାନଙ୍କୁ ନିଶ୍ଚୟ ଜଣେଇବି ମୁଁ କୋଉଠିକି ଆସିଛି ବୁଲିବା ପାଇଁ। ଦେଖନ୍ତୁ, ଏମିତି ସୁନ୍ଦର ଜାଗା। ଏମିତି ଗୋଟେ ନାଳ ଆସିଛି, ଏଟା ଜୁଆରିଆ ନାଳ। ଏଥିରେ କୁମ୍ଭୀର ମଧ୍ୟ ଅଛି। ଦେଖନ୍ତୁ, କେତେ ଗାଡି ଘୋଡା ସବୁ ଥୁଆ ହେଇଛି, କାହିଁକି ନା ଆମେ ଆସିବା ପୂର୍ବରୁ ଏମାନେ ସବୁ ଆସିଛନ୍ତି ବୁଲିବା ପାଇଁ। ଆମର ଟିକେ ଲେଟ୍ ହେଲା। ଆମେ କାମ ସାରିଲୁ, ମନ୍ଦିର ଗଲୁ, ତାପରେ ବାହାରିକି ଆସିଲୁ। ଏମିତି ପୁରା ଲମ୍ବା ଲାଇନରେ ଗାଡି ଥୁଆ ହେଇଛି। ଏମାନେ ସବୁ ଆସିଛନ୍ତି ବୁଲିବା ପାଇଁ। ଆପଣ ତ ବିଶ୍ୱାସ କରିପାରିବେନି, ଏତେ ରୁରାଲ ଏରିଆରେ ଏମିତିକା ପିକନିକ ସ୍ପଟ ଅଛି ବୋଲି। ଦେଖନ୍ତୁ, ଏମିତି ସବୁ ବାହାରିଲୁ। ଆରେ ଆରେ, କଣ ସମୁଦ୍ର ଦେଖାଗଲାଣି? କଣ ପୁରୀ ପଳେଇ ଆସିଲୁ କି? ନାଇଁ ନାଇଁ, ଏଇଟା ପୁରୀ ସମୁଦ୍ର ନୁହେଁ। ଏଇଟା ହଉଛି କୋଉ ସମୁଦ୍ର, ମୁଁ ଯାଇ ସମୁଦ୍ର କୂଳରେ ପହଞ୍ଚିଲେ ନିଶ୍ଚିନ୍ତ ଜଣେଇବି। ଦେଖନ୍ତୁ, ଏଇ ଯୋଉ ଗାଁ ଟା ଦେଖାଯାଉଛି, ଏ ଗାଁ ର ନାଁ ପେଣ୍ଠ। ତାପରେ ଦେଖୁଛନ୍ତି, ଏଇ ସବୁ ମାନେ ରୋଡ ଭଳିଆ ହେଇଛି। କୋଉଥିରେ ନା ପଥର ପ୍ୟାକିଂ ହେଇଛି। କାହିଁକି ହେଇଛି ନା ଗଭର୍ଣମେଣ୍ଟ ଏଠି ସବୁ ପଥର ପ୍ୟାକିଂ କରିଛି କି ମାନେ ଗାଁକୁ ପାଣି ପଶିଯାଏ ସୁନାମି ବାତ୍ୟା ହେଲେ, ସେଥିପାଇଁ ଏମିତି ସବୁ ପଥର ପ୍ୟାକିଂ କରାହେଇଛି। କେତେ ସାରା ଲୋକ ଦେଖନ୍ତୁ ଏଠି ସବୁ ଆସିଛନ୍ତି। ଇଏ ବହୁତ ବଡ ପିକନିକ ସ୍ପଟ। ସେଠି ଷଣ୍ଢ ଆସୁଛି ବୋଲି ମୁଁ ଓହ୍ଲେଇ ପଇଲି। ମୋ ସ୍ୱାମୀ ଏକା ଯାଉଛନ୍ତି। ଦେଖନ୍ତୁ, ବାଲି ପଡିଗଲା। ବାଲି କାହିଁକି? ଆପଣ ଏ ବାଲି ଦେଖି ଜାଣିପାରୁଥିବେ ଆମେ ନିଶ୍ଚିନ୍ତ ଭାବରେ କୌଣସି ଗୋଟେ ସମୁଦ୍ର କୂଳକୁ ବୁଲି ଆସିଛୁ ବୋଲି। ମୁଁ ମନେ ମନେ ତ ଭାବିଥିଲି, ଆଜି ମାନେ ଯିବି, ଟିକେ ଖୋଲା ଆକାଶରେ ବୁଲିବି, ମନକୁ ଶାନ୍ତି ଦେବି, ମାଇଣ୍ଡ ଫ୍ରି କରି ବୁଲିକି ଆସିବି। ମୁଁ ଆସି ପହଞ୍ଚି ଗଲି କୋଉଠି ନା ପେଣ୍ଠ ସମୁଦ୍ର କୂଳରେ। ପେଣ୍ଠ ସମୁଦ୍ର କୂଳଟା କୋଉଠି ଅବସ୍ଥିତ? ଇଏ ରାଜନଗର ବ୍ଲକରେ ଅଛି। ଆପଣମାନେ ଆସନ୍ତୁ, ଦେଖିକି ଯିବେ। ଏଇଟା ଗୋଟେ ବଙ୍ଗୋପସାଗର। ଏଇଟା ଯେତେବେଳେ ଜୁଆର ପାଣି ମାଡି ଆସିଛି, ଏପଟରେ ପାଣି ହେଇଯାଇଛି। ସେପଟରେ ବି ରାସ୍ତା ଅଛି ଯିବା ପାଇଁ, କିନ୍ତୁ ମତେ ପାଣିରେ ଭଲ ଲାଗେ, ସେଥିପାଇଁ ମୁଁ ପାଣିରେ ପଶିକି ଗଲି ଏମିତି। ତାପରେ ମୋ ସ୍ୱାମୀଙ୍କି କହୁଛି, ତୁମେ ଓଦା ହେଇଯିବ, ସେପଟରେ ବୁଲିକି ଆସ। ଆଉ ଲେଡିଜ ମାନେ ତ ଯୁଆଡେ ଯିବେ ଷ୍ଟଲ ହାତରେ ନେଇଥିବେ ଆଉ ପର୍ସ ବି ନେଇଥିବେ, କାହିଁକି ନା ତାଙ୍କ ମେକଅପ୍ ଖରାପ ହେଇଯିବ ଷ୍ଟଲ ଟା ମୁହଁରେ ନ ବାନ୍ଧିଲେ। ସେଥିପାଇଁ ମୁଁ ବି ହାତରେ ଷ୍ଟଲ ବାନ୍ଧିଛି। ମୁଁ ଏମିତି ସମୁଦ୍ର କୂଳକୁ ମାଡି ଯାଉଛି। କାହିଁକି ମାଡି ଯାଉଛି ଆପଣ ଦେଖନ୍ତୁ। ଏମିତି ଯାଇକି କଣ କଲି, କଣ କଲି ଦେଖନ୍ତୁ। କଣ ଗୋଟେ ଫୋପାଡ଼ି ଦେଲି। କଣ ଫୋପାଡ଼ି ଦେଲି? ଆମେ ଯେତେବେଳେ ସମୁଦ୍ର କୂଳକୁ ଛୋଟବେଳେ ବୁଲିବା ପାଇଁ ଯାଉ, ଆମ ମୋ ବୋଉ କହିକି ସବୁବେଳେ ମାନେ ସମୁଦ୍ର କୂଳରେ ପହଞ୍ଚିଲେ ଟଙ୍କାଟେ ପ୍ରଥମେ ସମୁଦ୍ର କୂଳରେ ପକେଇବା। ତାପରେ ଆଜି ପୁରା ମାନେ ଜଣେ ମା କହୁଥିଲେ କି, କହିଲେ ଏ ବର୍ଷର ରଜ ପୁରା ସତ୍ୟ ଯୁଗର ରଜ, କାହିଁକି ନା ଏମିତି ପାଗ ଦିଏନି କୋଉ ବର୍ଷ। ଗୁଳୁଗୁଳି ହୁଏ, ଖରା ନହେଲେ ବି ଗୁଳୁଗୁଳି ହୁଏ। କିଛି ଗୁଳୁଗୁଳି ନାହିଁ କି କିଛି ନାହିଁ, ପୁରା ବହୁତ ବଢିଆ ଲାଗୁଛି। ମୋ ଝିଅକୁ ସାଙ୍ଗରେ ନେଇନଥିଲି, ତା ଦେହ ଖରାପ, ସେଥିପାଇଁ ମୋ ଝିଅ କଥା ବହୁତ ମନେ ପଡିଲା। ମୁଁ ସମୁଦ୍ର କୂଳରେ ତା ନାଁ ଟିକେ ଲେଖିଦେଲି। ମୋ ବାଇ ଆଣିକି ଘରେ ଛାଡିକି ଆସିଛି। ଏମିତି ଆମେ ବୁଲାବୁଲି କରୁଛୁ ଦେଖନ୍ତୁ। ତା କଥା ମୋର ବହୁତ ମନେ ପଡୁଛି, ତଥାପି ଆସିଛି, ଟିକେ ବୁଲିକି ଯିବି, ମାଇଣ୍ଡ ଫ୍ରେଶ କରିକି ଯିବି। ସମୁଦ୍ର କୂଳ, ଖୋଲା ଆକାଶ, ଥଣ୍ଡା ପବନ। ତାପରେ ମୋର ଛୋଟ ବେଳ କଥା ବହୁତ ମନେ ପଡିଗଲା। ମୋ ଝିଅ କଥା ବି ମନେ ପଡିଗଲା। ମୋ ଝିଅ ଆସିଲେ ଏମିତି ବାଲିରେ ଠାକୁର କରି ଖେଳିଥାନ୍ତା। ମୁଁ ଏମିତି ଠାକୁର କରିଦେଲି ଦେଖନ୍ତୁ। ମୁଁ କାହିଁକି ଉଠି ପଡିଲି ଦେଖନ୍ତୁ। ଦେଖନ୍ତୁ, ଗୋଟେ ବାଇକ୍ ଆସିଗଲା ସିଆଡେ। ମୁଁ ଭାବିଲି ମୋ ଠାକୁର ଉପରେ ଚଢିଯିବ। ନାଇଁ, ସିଏ ତାର ତା ରୋଡରେ ଗଲା। ମୋ ଠାକୁର କିନ୍ତୁ ସେଠି ଅଛନ୍ତି। ବାଲିରେ ତ ହିଁ ଜଗନ୍ନାଥଙ୍କୁ ମନେ ପକାଯାଏ ନା। ଦେଖନ୍ତୁ, ତାପରେ ମୋ ସ୍ୱାମୀଙ୍କ ନାଁ ଟିକେ ଲେଖିଦେଲି, କିନ୍ତୁ ସମୁଦ୍ର ପାଣି ଆସି ତାକୁ ସବୁ ଧୋଇଦେଲା। ମୁଁ ଏମିତି ଟିକେ ସମୁଦ୍ର ଆଡେ ଯାଉଛି। ମୋର ତ ଇଚ୍ଛା ହଉଛି ବହୁତ ମୁଁ ସମୁଦ୍ରରେ ଗାଧେଇବି ବୋଲି, କିନ୍ତୁ ମୋ ସ୍ୱାମୀ ମନା କରିଛନ୍ତି, ବୁଲିବା ପାଇଁ ଯିବ କିନ୍ତୁ ଗାଧେଇବନି। କାହିଁକି ନା ଆମ ଘରେ ଗୋଟେ ଛୋଟ ଛୁଆ ଅଛି, ମୋର ଝିଅଟିଏ ଅଛି। ମୁଁ ଗାଧେଇଲେ ମତେ ଥଣ୍ଡା ହେଇଯିବ, ତାପରେ ମୋ ଝିଅକୁ ଥଣ୍ଡା ହେଇଯିବ। ସେଥିପାଇଁ ମୁଁ ଜମା ଗାଧେଇବିନି। ଏମିତି ପାଣିରେ ଟିକେ ଖେଳିଲି, ମଜା ନେଲି। ବହୁତ ବଢିଆ ଲାଗୁଛି। ଯେମିତି ଲହଡି ଦେଖନ୍ତୁ, କେତେ କେତେ ବଡ ଲହଡି ଆସୁଛି, ଯେମିତି ପୁରୀ ସମୁଦ୍ରରେ। କେବଳ ତଫାତ ଏତିକି ପୁରୀ ସମୁଦ୍ର ଆ ଭିତରେ, ପୁରୀ ସମୁଦ୍ରରେ ମିଠା ପାଣି, ଏଠି ହେଲା ଲୁଣି ପାଣି। ନହେଲେ ଆଉ ସବୁ ଦେଖନ୍ତୁ, ପୁରା ଲହଡି କେମିତି ଆସୁଛି, କେତେ କେତେ ବଡ ଲହଡି। ମୁଁ ଏକା ନୁହେଁ, ଏଠି ବହୁତ ଲୋକ ମଜା ନଉଛନ୍ତି, ସମୁଦ୍ର କୂଳରେ ବୁଲୁଛନ୍ତି ରଜରେ। ରଜ ତ ବଢିଆ ପାଗ ଦେଇଛି ଏ ବର୍ଷ, ତେଣୁକରି ସମସ୍ତେ ବୁଲିବାକୁ ଆସିଛନ୍ତି ଏଠି। ମୋର ବି ଇଚ୍ଛା ହେଲା ଟିକେ ବୁଲିବା ପାଇଁ ଆସିବା ପାଇଁ, ମୁଁ ତେଣୁକରି ମୁଁ ଟିକେ ବୁଲିବାକୁ ଆସିଲି। ଦେଖନ୍ତୁ, ଏଠି ପିଲାମାନେ କେମିତି ଦୌଡ଼ିକି ଯାଉଛନ୍ତି। ଆଉ ଗୋଟେ କଥା ଜାଣିଛନ୍ତି? ଏ ସମୁଦ୍ର ଭିତରେ ଗୋଟିଏ ମାନେ ଅଛି, ଗୋଟେ ବଡ ଜାଗା ଅଛି, ଉଚ୍ଚା ଜାଗାଟେ ଅଛି। ସେଠି ମାନେ କଣ କହିଲେ, ତା ନାଁ ହେଲା ହୋପଟେଇଲା। ସେଠି ଗୋଟେ ଘରଟେ ଅଛି, ଲୋକମାନେ ସେଠି ରହୁଛନ୍ତି, କିନ୍ତୁ ଏତେ ବାଟରୁ କ୍ୟାମେରାରେ ଆସୁନି। ଆପଣ ମାନେ ଯଦି ଆସିବେ ବି ବୋଟରେ ଯାଇକି ଦେଖିପାରିବେ। ତା ସାଇଡରେ ଅଛି ଦେଖନ୍ତୁ ଝାଉଁ ବଣ। ମୁଁ କହୁଥିଲି ନା, ରହିବା ପାଇଁ ଖାଇବା ପାଇଁ ସବୁ ସୁବିଧା ଅଛି। ଦେଖନ୍ତୁ, ଏଠି ଗୋଟିଏ ଅଛି ଝାଉଁ ବଣ। ସେ ଝାଉଁ ବଣରେ ଅଛି ଫରେଷ୍ଟର ଡିପାର୍ଟମେଣ୍ଟର ଗୋଟେ ବହୁତ ବଡ ବିଲ୍ଡିଂ ଅଛି। ସେଠି ଆପଣ ଫରେଷ୍ଟ ମାନେ ମାନେ ସେଠି ଅର୍ଡର ଆଣିକି ଆପଣ ଭୋଜି କରି ରହିପାରିବେ। ତାପରେ ମୋର ଟିକେ ମନେ ପଡିଗଲା, ସମୁଦ୍ର କୂଳକୁ ଯାଇଛି ନା, ଜଗାଙ୍କ କଥା ଟିକେ ମନେ ପଡିଗଲା। ସେଥିପାଇଁ ମୁଁ ବାଲି ଧରି ଏମିତି ଶରଧା ବାଲିରୁ ମୁଠେ ମୁଠେ ହେଇ ଗୀତ ଗାଇକି ଏମିତି ଟିକେ କରିଦେଲି, ଟିକେ ଖୁସି ହେଲି। ଆଉ ତାପରେ କଣ କଲି ଦେଖନ୍ତୁ। ମୋ ସ୍ୱାମୀ କେତେ ରାଗିକି ଯାଉଛନ୍ତି, କାହିଁକି ନା ମୋ ପର୍ସ ଧରିଛନ୍ତି। ମୁଁ ଟିକେ ଓଦା ହେଇଯାଇଛି, ତାଙ୍କୁ ଦେଇଛି ଧରିବା ପାଇଁ। ସେ ସେଥିପାଇଁ ବହୁତ ରାଗି ରାଗି ଯାଉଛନ୍ତି। ଦେଖନ୍ତୁ କେମିତି। ଇଚ୍ଛା ହେଲା ଟିକେ ପୋଜରେ ଫଟୋ ଉଠେଇବା ପାଇଁ, ଟିକେ ଫଟୋ ଉଠେଇଲୁ। ତାପରେ ବାଟରେ ଆସିଲା ବେଳେ ଦେଖିଲୁ ଆଇସ୍କ୍ରିମ ବିକ୍ରି ହଉଛି, ସେଠି ମୁଁ ଖାଇଲି। ଆଉ ମୋ ସ୍ୱାମୀକି ତ କହୁଛି ମତେ ଟିକେ ଖୁଆଇଦିଅ। ସେ ବହୁତ ଲାଜୁଆ ଲୋକ, ସେଥିପାଇଁ ଦେଖନ୍ତୁ କେମିତି ସାଇଡ ହେଇକି ଛିଡା ହେଇଛନ୍ତି। ସେ ତ ମତେ ଖୁଆଇଦେଲେନି, ଫାଇନାଲି ମୁଁ ତାଙ୍କୁ ହିଁ ଖୁଆଇଦେଲି ଏମିତି। ତାପରେ ବି ସେ କହୁଛନ୍ତି ମତେ ଜମା ବି ଭିଡିଓ ସୁଟ କରିବନି। ଏମିତି ମହରମ ରାସ୍ତାରେ ଆମେ ପୁଣି ଆସିବୁ ଘରକୁ। ମୋ ସ୍ୱାମୀ ଆଗରେ ପଳେଇ ଆସିଲେଣି। ମୁଁ ତାପରେ ଦେଖିଲି ସେଠି ପାନ ବିକ୍ରି ହଉଛି, ଗୋଟେ ପାନ ନେଇକି ଆସିଲି। ଏଠି ଗୋଟେ ଜଗନ୍ନାଥଙ୍କ ମନ୍ଦିର ଅଛି, ଆମେ ସେଠିକି ଯିବୁ। ଆମେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବୁ। ଯାହା ବି ହେଲେ ଆମେ ଆସିଛୁ ମାନେ ଟିକେ ମହାପ୍ରଭୁଙ୍କୁ ଦର୍ଶନ ନ କଲେ ଭଲ ଲାଗିବନି। ଆମେ ଯାଇ ପହଞ୍ଚି ଗଲୁ ମନ୍ଦିର ପାଖରେ। ଏଠି ଦେଖନ୍ତୁ, ଆମେ ତ ଲଞ୍ଚ ଆୱାରରେ ଖାଇସାରିଛୁ, ସେଥିପାଇଁ ମନ୍ଦିରକୁ ଯିବୁ ନାହିଁ। ଆମେ ବାହାରୁ ଟିକେ ଠାକୁରଙ୍କୁ ପ୍ରଣାମ କରିବୁ, ତାପରେ ଘରକୁ ଫେରିଯିବୁ। କିନ୍ତୁ ମନ୍ଦିର କେତେ ସୁନ୍ଦର ହେଇଛି, ମହାପ୍ରଭୁଙ୍କ ମନ୍ଦିର, ପୁରା ସୁନ୍ଦର ପରିବେଶ ଦେଖନ୍ତୁ। ମୁଁ ଯଦି ଭିତରକୁ ଯାଇପାରିଥାନ୍ତି, ଠାକୁରଙ୍କୁ ନିଶ୍ଚିନ୍ତ ଦେଖେଇଥାନ୍ତି। ତ କପଡ଼ା ପତ୍ର ଆମେ ଚେଞ୍ଜ କରିନୁ, ସେଥିପାଇଁ ଆମେ ଗଲୁ ନାହିଁ। ତାପରେ ମୁଁ ଯାଇଥିଲି ଜଙ୍ଗଲ ରୋଡରେ, ଆସିକି ଆଉ ଗୋଟେ କୁରୁଣ୍ଡି ରୋଡରେ। ଦେଖନ୍ତୁ, ଏମିତି ଆସିଲି, ଗାଁ ଭିତରେ ଆସିକି ପହଞ୍ଚିଲି କୋଉଠି? ସିଧା ଗୋଟିଏ ରୋଡରେ ଆସିଲି, ଆସିକି ପହଞ୍ଚିବି କୁରୁଣ୍ଡି ଛକରେ। ଟିକେ ଦେଖନ୍ତୁ, ଦେଖନ୍ତୁ, ଯାଉଛି। ଆସି କୁରୁଣ୍ଡି ଛକରେ ପହଞ୍ଚିଲି। ତାପରେ ଦେଖନ୍ତୁ, ଯୋଉ ଜଙ୍ଗଲ ରୋଡ ଦେଇ ଯାଇଥିଲି, ପୁଣି ସେଇ ଜଙ୍ଗଲ ରୋଡ ଦେଇକି ଆସିଲି। ମୁଁ ଆପଣଙ୍କୁ ସବୁ ରାସ୍ତା ଦେଖେଇ ପାରିଥାନ୍ତି, କିନ୍ତୁ ଆପଣମାନେ ବୋରିଂ ହେବେ, ସେଥିପାଇଁ ସର୍ଟରେ ଭିଡିଓ କରିଦଉଛି। ମୁଁ ଆସି ଘର ପାଖରେ ପହଞ୍ଚି ଗଲିନି। ଆପଣମାନେ ଯଦି ମୋ